ଆମେ ପିଲାଦିନରୁ ଟଙ୍କା ଉପରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଦେଖି ଆସୁଛୁ। ଆମ ମନରେ ଅନେକ ପ୍ରଶ୍ନ ଆସେ ଯେ ମହାତ୍ମା ଗାନ୍ଧୀଙ୍କ ଛବି କାହିଁକି ନୋଟରେ ଛପାଯାଇଥାଏ। ଆମେ ଜାଣୁ ଯେ ଏହି ପ୍ରଶ୍ନଗୁଡ଼ିକ ଆପଣଙ୍କ ମନରେ ମଧ୍ୟ ନିଶ୍ଚୟ ଆସିଥିବ। ତେବେ ଆସନ୍ତୁ ଆଜି ଏହା ପଛର କାରଣ ବିଷୟରେ ଜାଣିବା ଯେ ମହାତ୍ମା ଗାନ୍ଧୀଙ୍କ ଛବି କାହିଁକି ଟଙ୍କା ଉପରେ ଛପା ହୋଇଥାଏ ଏବଂ ଏହାର ଇତିହାସ କ'ଣ। ଭିଡ଼ିଓ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ଜାଣିବା। ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ମଧ୍ୟ କୁହାଯାଏ। ମହାତ୍ମା ଗାନ୍ଧୀଙ୍କ ଚିତ୍ର ସର୍ବପ୍ରଥମେ ତାଙ୍କ ଜନ୍ମ ଶତବାର୍ଷିକୀରେ ଜାତୀୟ ମୁଦ୍ରା ଉପରେ ପ୍ରକାଶିତ ହୋଇଥିଲା। ପ୍ରଥମ ଥର ପାଇଁ 100 ଟଙ୍କିଆ ନୋଟରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଛବି ପ୍ରକାଶିତ ହୋଇଥିଲା। 1947 ମସିହାରେ ସ୍ୱାଧୀନତା ପରେ ନିଷ୍ପତ୍ତି ନିଆଗଲା ଯେ ଭାରତୀୟ ମୁଦ୍ରାରେ ବ୍ରିଟିଶ ସମ୍ରାଟର ଚିତ୍ର ସ୍ଥାନରେ ମହାତ୍ମା ଗାନ୍ଧୀଙ୍କ ଛବି ବଦଳାଇବା ଉଚିତ। କିନ୍ତୁ ସରକାର ଏହି ପ୍ରସଙ୍ଗରେ ସହମତି ପ୍ରକାଶ କରିବାକୁ ବହୁ ସମୟ ଲାଗିଥିଲା। ପରବର୍ତ୍ତୀ ଦାବି କରିବାକୁ ଆରମ୍ଭ କରିଥିବା ପ୍ରଥମ କଥା ହେଉଛି ବ୍ରିଟିଶ ସମ୍ରାଟଙ୍କ ଚିତ୍ରକୁ ଭାରତୀୟ ମୁଦ୍ରାରୁ ହଟାଇବା। କାରଣ ଟଙ୍କା ହେଉଛି ଦୈନନ୍ଦିନ ବ୍ୟବହାର କରାଯାଉଥିବା ସମ୍ପତ୍ତି। ଏହା ପ୍ରତିଦିନ ଅନେକ ହାତ ଦେଇ ଗତି କରେ। ତାପରେ ଯେତେବେଳେ ଦେଶ ସ୍ୱାଧୀନତା ପାଇଲା, ସେହି ପୁରୁଣା ଅତ୍ୟାଚାର ଦିନକୁ ମନେ ପକାଇବା ପାଇଁ ମୁଦ୍ରା ଉପରେ ବ୍ରିଟିଶ ସମ୍ରାଟର ଚିତ୍ର ଯଥେଷ୍ଟ ଥିଲା। ତେବେ ଏହି ସମୟ ମଧ୍ୟରେ ନୋଟରେ ବ୍ରିଟିଶ ସମ୍ରାଟଙ୍କ ସ୍ଥାନ ସାରନାଥଙ୍କ ଅଶୋକ ପ୍ରତୀକ ଦ୍ୱାରା ସ୍ଥାନିତ ହୋଇଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରଥମେ 1969 ମସିହାରେ 100 ଟଙ୍କା ମୂଲ୍ୟର ଏକ ସ୍ମାରକପତ୍ର ପ୍ରଦାନ କରିଥିଲା, ଯେଉଁଥିରେ ମହାତ୍ମା ଗାନ୍ଧୀ ସେବାଗ୍ରାମ ଆଶ୍ରମରେ ବସିଥିବାର ଚିତ୍ର ଦେଖାଯାଇଥିଲା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅନୁଯାୟୀ ମହାତ୍ମା ଗାନ୍ଧୀଙ୍କ ଛବି ନୋଟରେ ନୋଟ ସହିତ 1996 ମସିହାରେ ପ୍ରଚଳିତ ହୋଇଥିଲା। ଏହାପରେ 5 ଟଙ୍କା, 10 ଟଙ୍କା, 20 ଟଙ୍କା, 100 ଟଙ୍କା, 500 ଟଙ୍କା ଏବଂ 1000 ଟଙ୍କାର ନୋଟରେ ବାପୁଜୀଙ୍କ ଛବି ସହିତ ଛପାଯାଇଥିଲା। ଏହି ସମୟରେ ଅଶୋକ ସ୍ତମ୍ଭ ବଦଳରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଫଟୋ ଛପାଯିବା ଆରମ୍ଭ କରିଥିଲେ। ସୂଚନାଯୋଗ୍ୟ ଯେ ବାପୁଜୀଙ୍କ ଚିତ୍ର ଛାପିବା ପୂର୍ବରୁ ଭାରତୀୟ ମୁଦ୍ରା ନୋଟରେ ଅନେକ ଡିଜାଇନ ଏବଂ ଚିତ୍ର ବ୍ୟବହାର କରାଯାଇଥିଲା। 1949 ମସିହାରେ ତତ୍କାଳୀନ ସରକାର ଅଶୋକ ସ୍ତମ୍ଭ ସହିତ ଏକ ନୂଆ ଟଙ୍କିଆ ନୋଟ ଜାରି କରିଥିଲେ। ତାପରେ 1953 ମସିହାରେ ଜାରି ହୋଇଥିବା ନୂତନ ନୋଟରେ ହିନ୍ଦୀ ଶବ୍ଦକୁ ଏକ ପ୍ରମୁଖ ସ୍ଥାନ ଦିଆଯାଇଥିଲା। ଏକ ଆରଟିଆଇରେ ଏହା ପ୍ରକାଶ ପାଇଥିଲା ଯେ 1993 ମସିହାରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନୋଟ ଡାହାଣ ପାର୍ଶ୍ୱରେ ମହାତ୍ମା ଗାନ୍ଧୀଙ୍କ ଚିତ୍ର ଛାପିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରିଥିଲେ। ମହାତ୍ମା ଗାନ୍ଧୀଙ୍କ ଚିତ୍ର ନୋଟରେ ଛାପିବା ପଛର କାରଣ ହେଉଛି ବାସ୍ତବରେ ଆମ ଦେଶ ବିବିଧତା ମଧ୍ୟରେ ଏକତାର ଦେଶ। ମହାତ୍ମା ଗାନ୍ଧୀଙ୍କୁ ଜାତିର ପ୍ରତୀକ ଭାବରେ ମାନିଥାଉ। ଗାନ୍ଧିଜୀ ଯିଏ ଜାତୀୟ ପିତାଙ୍କ ନାମରେ ଆଖ୍ୟା ପାଇଥିଲେ, ସେତେବେଳେ ସେ ଦେଶର ସବୁଠାରୁ ସମ୍ମାନିତ ବ୍ୟକ୍ତି ଥିଲେ। ତେଣୁ ତାଙ୍କ ନାମରେ ଏହି ନିଷ୍ପତ୍ତି ନିଆଯାଇଥିଲା, କାରଣ ଅନ୍ୟ ସଂଗ୍ରାମୀଙ୍କ ନାମରେ ଏକ ଆଞ୍ଚଳିକ ବିବାଦ ହେବାର ଭୟ ଥିଲା। ମୋଦି ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଯେତେବେଳେ ନୋଟବନ୍ଦୀ ହେଲା, ସେତେବେଳେ ଗାନ୍ଧୀଙ୍କ ସ୍ଥାନରେ ଆରବିଆଇ ଅନ୍ୟ ଜଣେ ଜାତୀୟ ନେତାଙ୍କ ଚିତ୍ର ମୁଦ୍ରଣ ନ କରିବାକୁ ଆରବିଆଇ ନିଷ୍ପତ୍ତି ନେଇଥିଲା, କାରଣ ସେ ବିଶ୍ୱାସ କରନ୍ତି ଯେ ମହାତ୍ମା ଗାନ୍ଧୀଙ୍କ ଅପେକ୍ଷା ଦେଶର ପ୍ରଗତିକୁ କେହି ପ୍ରତିନିଧିତ୍ୱ କରିପାରିବେ ନାହିଁ।